ଯାହା ମିଳୁ କି ନ ମିଳୁ, ଧନ ମିଳୁ କି ନ ମିଳୁ ମୁଁ ଜାଣିନି ମଣିମା, ସୁଖ ଅଛି ଆଜି କାଲି କି ନଥିବ, ଦୁଃଖ ଜୀବନ ସାରା ଥାଉ ପଛେ, କିନ୍ତୁ ମୁଁ ଭାଗ୍ୟବାନ। ହେ ମହାପ୍ରଭୁ କାଳିଆ ଶାନ୍ତ, ଯିଏ ମୋତେ ଜଣେଇ ଦେଲା ତମେ ହେଉଛ ଜଗନ୍ନାଥ ବୋଲି, ସେ ତ ହେଉଛନ୍ତି ଆମ ମା ବାପା। ଦୁନିଆର ବଡ଼ଦାଣ୍ଡରେ ଆମେ ତାଙ୍କରି ଆଶିଷ ନେଇ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ପରିଚିତ। ଜଗନ୍ନାଥଙ୍କୁ ଆପଣମାନେ ଭାବୁନାହାନ୍ତି ଭଉଣୀମାନେ, ମା ମାନେ, ଜଗନ୍ନାଥଙ୍କୁ ଯିଏ ଜଣେଇଲା ତ ସିଏ ହେଉଛି ମା। ମୋତେ ଦିନେ ପ୍ରଶ୍ନ କଲେ ଗୋଟିଏ ମଞ୍ଚରେ କି ଭଗବାନ କିଏ, who is the ଗଡ୍। ମୋ ମନରେ ବି କିଛି ନଥିଲା, ମୁଁ କେତେ ବଡ଼ କଥା କହୁଛି, ଜଗନ୍ନାଥ କିଏ ଭଗବାନ କିଏ ମୁଁ କେମିତି ଜାଣିବି। କିନ୍ତୁ ମନର କଥା ଗୋଟିଏ କଥା, ଆମେ ସମସ୍ତେ ଭଗବାନ କିଏ ବୋଲି ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋବାଇଲରେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାକୁ ସବୁବେଳେ ଦେଖନ୍ତୁ। ନା କ'ଣ ସତ ନା ମିଛ? ହ୍ୱାଟ୍ସଆପ୍ ମୋବାଇଲରେ ଦେଖିଲେ, ଇନଷ୍ଟା ଦେଖିଲେ କେବେ ଜଗନ୍ନାଥ ମହାପ୍ରଭୁ କିଏ ବୋଲି ଜାଣିପାରିବାନି। କିନ୍ତୁ ହୃଦୟରେ ଯଦି ଆମେ ଜଗନ୍ନାଥଙ୍କୁ ଦେଖିବା ତାହେଲେ ଜାଣି ହେବ ଭଗବାନ କିଏ, who is the ଗଡ୍। ଯଦି କିଏ ପଚାରନ୍ତି ବି ଆପଣଙ୍କୁ ଭଗବାନ କିଏ, ଆମେ ସମସ୍ତେ କହିଥାନ୍ତୁ ମୋ ପାଇଁ ଭଗବାନ କିଏ, ମୋ ବାପା ଆଉ ମୋ ମା। ସମସ୍ତଙ୍କ ମୁହଁରୁ ଆସେ ମୋ ପାଇଁ ଭଗବାନ ମୋ ବାପା ଆଉ ମା। କିନ୍ତୁ ମୋ ପାଇଁ ଭଗବାନ କିଏ, ଏଇଟା ହେଉଛି କୋଶ୍ଚିନ୍। ଆଉ ଭଗବାନ କିଏ ଆପଣମାନେ କୁହନ୍ତୁ ନା, କୁହନ୍ତୁ ନା। ଯେତେବେଳେ ଗୋଟେ ନାରୀଟିଏ ବିବାହ ହେଇନଥିଲା, ସେତେବେଳେ ମୋ ମହାପ୍ରଭୁ ନାରୀର ବକ୍ଷରେ ସେତେବେଳେ ଯାଏଁ କ୍ଷୀର ଦେଲେନି ଯେଉଁ ପର୍ଯ୍ୟନ୍ତ ତାର ବିବାହ ହେଇନି। ଆଉ ଯେତେବେଳେ ବିବାହ କରିଦେଲା, ସେତେବେଳେ ମହାପ୍ରଭୁ କାଳିଆ ଶାନ୍ତ ମାର ବକ୍ଷରେ କ୍ଷୀର ଦେଇଦେଲେ। ଆଉ ସେ କ୍ଷୀରକୁ ଖାଇ ଗୋଟେ ପିଲା ସନ୍ତାନଟିଏ ଜନ୍ମ ହେଲା। ଭାବନ୍ତୁ ନା, ଆଲୋ ମା, ତୋ ପୁଅ କ'ଣ ଖାଇକି ବଞ୍ଚିବ ତୁ ଭାବିବା ଆଗରୁ ଯିଏ ଭାବନ୍ତି ସିଏ ତ ହେଉଛନ୍ତି ଭଗବାନ। ଭାବୁନାହାନ୍ତି, ମାଟିଏ ବିବାହ କରିନଥିଲା, କ୍ଷୀର ଆସୁନଥିଲା, କିନ୍ତୁ ଯେତେବେଳେ ବିବାହ କଲା ସେତେବେଳେ ହଠାତ୍ କେଉଁଠୁ ଏମିତି ଆସିଲା, ଯାହାର ରକ୍ତ ଯାହାର ଦୁଗ୍ଧକୁ ପାନ କରି ଏ ଭକ୍ତ ଏ ଭକ୍ତ ବଳିଆନ ହେଇଛି ଆଜି ମହାଦାଣ୍ଡରେ। କାହା ପାଇଁ? ମହାପ୍ରଭୁଙ୍କ ପାଇଁ, ସେ ଭଗବାନଙ୍କ ପାଇଁ। ଆପଣମାନେ କହୁନାହାନ୍ତି, ଝିଟିପିଟିକୁ କେଉଁଦିନ ଖାଇବାକୁ ଦେଇଛ? ଭାଇ, ତମେ ପିମ୍ପୁଡ଼ିକି ଖାଇବାକୁ ଦେଇଛ? ପୁଅ ଅସରପାକୁ ଖାଇବାକୁ ଦେଇଛୁ? ଦେଇନୁ ନା? ସିଏ କ'ଣ ଖାଇକି ବଞ୍ଚନ୍ତି? ସିଏ ଯାହା ଖାଇକି ବଞ୍ଚନ୍ତି ସିଏ ଭାବିବା ଆଗରୁ ଯିଏ ଭାବନ୍ତି ସିଏ ତ ହେଉଛନ୍ତି ଭଗବାନ। ଆଉ ଭଗବାନ କିଏ? ତ ସମସ୍ତେ ସେ ଭଗବାନଙ୍କ ପାଇଁ ଟିକେ ଦୁଇ ହାତ ଟେକିବା। ଯଦି ମୋ କାଳିଆ ସାନ୍ତଙ୍କୁ ଆପଣମାନେ ମାନନ୍ତି, ମୋ କାଳିଆ ସାନ୍ତ ଏଥିପାଇଁ ଆମେ ଯଦି ଗୋଟିଏ ଆଙ୍ଗୁଠିର ଦାମ, ଶୁଣନ୍ତୁ ମୁଁ କହିଦେଉଛି, ଆମେ ଯାହାକୁ ନିର୍ବାଚିତ କରନ୍ତି, ଆମେ ଯାହାକୁ ଭୋଟ ଖଣ୍ଡେ ଦିଅନ୍ତି, ସିଏ ପ୍ରାଇମ୍ ମିନିଷ୍ଟରଟେ ହୁଏ, ଚିଫ୍ ମିନିଷ୍ଟରଟେ ହୁଏ, ଏମ୍ପିଟିଏ ହୁଏ, ଏମ୍ଏଲ୍ଏଟିଏ ହୁଏ, ସରପଞ୍ଚଟେ ହୁଏ, ନ୍ୟାୟ ସରପଞ୍ଚଟେ ହୁଏ, ୱାର୍ଡ଼ ମେମ୍ବର ବି ହୁଏ, ନା କ'ଣ? କିନ୍ତୁ ଭଗବାନ ଯାହାକୁ ନିର୍ବାଚିତ କରନ୍ତି ସେ ଏଇଭଳି ଭଜନରେ ବସେ। ତ ଆପଣମାନେ ହେଉଛନ୍ତି ମହାନ। ଟିକେ ଆପଣମାନଙ୍କ ପାଇଁ ଟିକେ ଜୋରଦାର କରିଥିଲେ ଆସୁ। ଭଜନରେ ସମସ୍ତେ ବସି ପାରିବେନି। ଯଦି ପୂର୍ବ ଜନ୍ମର ତପ ଫଳେ ମଣିଷ ଜନ୍ମ ମହିତଳେ, ମଣିଷ କଲେ ଭଜନ ନାଶିବ ସବ ସକଳ। ଭଜନ କରି ଜଗନ୍ନାଥଙ୍କୁ ପାଇଥିଲେ ସେ ରୋଷ ଘରେ କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ଭିକାରୀ ବଳ ମହୋଦୟ। ରୋଷ ଘରୁ ଆଜ୍ଞା ନିଆଁ ଆସିଥିଲା। କାହା ପାଇଁ ଆସିଛି? ମୋ ପାଇଁ ଆସିବ ନାହିଁ, ଅରବିନ୍ଦ ମୁଦୁଲିଙ୍କ ପାଇଁ ଆସିଥିଲା ନାହିଁ। ଏମିତି ଜଗନ୍ନାଥଙ୍କୁ ଭକ୍ତ ଭଲ ପାଉଥିଲା ଭିକାରୀ ବଳ, ଯାହାଙ୍କ ଭଜନ ଗାଉଥିଲେ ମୋ ସାଙ୍ଗ ରାଜା ଭାଇ, ଯାହାଙ୍କ ପାଇଁ ରୋଷ ଘରରୁ ନିଆଁ ଆସିଥିଲା। ଆଉ ଜନ୍ମ ହେଇଥିଲେ ଗୁଣ୍ଡିଚା ଦିନ, ମରିଗଲେ ବାହୁଡ଼ା ଦିନ। କି ସୌଭାଗ୍ୟ ଆଉ କେବେ ମିଳିବ? ସେଥିପାଇଁ ତ ମୋ କାଳିଆ ଶାନ୍ତ ମହାନ। ଆଉ ଯେତିକି ସମୟ ବସିବା ଭାବରେ ବସିବା, ଯେତିକି ସମୟ ବସିବା ମୋ କାଳିଆ ଶାନ୍ତକୁ ଭାବିବା। ଆଉ ତା ଚକା ଚକା ଆଖିକୁ ଦେଖିଲେ ସବୁବେଳେ ଇଚ୍ଛା ହୁଏ ମଣିମା ତମ ଆଖିକୁ ଦେଖି ଏମିତି ଲାଖି ଯାଆନ୍ତି ମଣିମା, ସବୁବେଳେ ତମକୁ କୁଣ୍ଢେଇ ନିଅନ୍ତି ମହାପ୍ରଭୁ, କୁଣ୍ଢେଇ ନିଅନ୍ତି ମହାପ୍ରଭୁ, କୁଣ୍ଢେଇ ନିଅନ୍ତି। ଦବା ଗୋଟେ ହରିବୋଲ ହୁଳହୁଳି, ପୁଣି ଗୀତ ଅନୁରୋଧ କରିବି। ବୋଲ ଜଗନ୍ନାଥ ସ୍ୱାମୀ କି। କଥା ଯଦି ଖରାପ ଲାଗିଥାଏ ଟିକେ ଜୋରଦାର କରତାଳି ଆସୁ। ଯାହା ହଉ ମୋ ଭାଇକି ଖରାପ ଲାଗିଲା ଲାଗିଲା, ମୁଁ ଆଉ କାହିଁ କହିବି। ଯାଉ ଆପଣମାନେ ସମସ୍ତେ ଶୁଣୁଛନ୍ତି, ଏତିକି ଧନ୍ୟବାଦ ଦେବି ଆପଣମାନଙ୍କ ପାଇଁ। ଟିକେ ଜୋରଦାର ଆଉ ଥରେ କରତାଳି ଆସୁ। ଧନ୍ୟବାଦ, ଜୟ ଜଗନ୍ନାଥ।